ଜଗତନାଥ ଜଗନ୍ନାଥଙ୍କ କୃପାରୁ ସର ବିଶ୍ୱ ବ୍ରହ୍ମାଣ୍ଡର ନାୟକ ସିଏ। ଆଜି ଜଗନ୍ନାଥଙ୍କ ଅପୂର୍ବ କରୁଣାରୁ ସାରା ଶ୍ରୀକ୍ଷେତ୍ରରେ ଚହଳ ପଡ଼ିଛି। ସାରା ବିଶ୍ୱ ତାକୁ ଜାଣିଛନ୍ତି। ବିଶ୍ୱ ତ ପତିତ ପାବନ, ପତିତ ପଡ଼ିଯାଉଥିବା ବ୍ୟକ୍ତିଙ୍କୁ ସେ ଉଦ୍ଧାର କରନ୍ତି। ମନୁଷ୍ୟ ଗୋଟିଏ କଥା ଭାବେ, କିନ୍ତୁ ସିଏ ଅନ୍ୟ କିଛି କରନ୍ତି। ଭଗବାନଙ୍କର ଆଶୀର୍ବାଦରୁ ଆଗରୁ ଗୁରୁକୁଳ ସବୁ ଥିଲା। ଗୁରୁ ଜଣେ ରହୁଥିଲେ ବନପଥରେ, ବନ ଭିତରେ ଆଶ୍ରମ କୁଡ଼ିଆଟେ କରି ରହୁଥିଲେ, ପଶୁପକ୍ଷୀଙ୍କୁ ସେବା କରୁଥିଲେ। ଏକଦା ବର୍ଷ ସରିବା ଅନ୍ତେ ସେମାନଙ୍କୁ ପରୀକ୍ଷା କରିଲେ ଗୁରୁଜୀ। ଧଳା ରଙ୍ଗର ପାରା ପୋଷିଥିଲେ ଗୁରୁଜୀ ପଶୁପକ୍ଷୀଙ୍କୁ ସେବା କରିବା ପାଇଁ। ଆନନ୍ଦରେ ସେଦିନ ପରୀକ୍ଷା କରିବେ ବୋଲି ଶିଷ୍ୟମାନଙ୍କୁ ଡାକିଲେ। ତାହେଲେ ସମସ୍ତେ 10ଟି ଶିଷ୍ୟ ଏକା ସାଙ୍ଗରେ କହିଲେ, "10ଟି ପାରା ଧର, ମୋ ଠାରୁ ଦୂରକୁ ଯାଅ। ନିବୃତ୍ତ ସ୍ଥାନରେ ଯେଉଁଠି ତୁମେ ଚିନ୍ତା କରିବ ଭଗବାନ ଏଠାରେ ନାହାନ୍ତି, ସେଇଠାରେ ୟାଙ୍କୁ ମାରିଦେବ ଏବଂ ମୋ ପାଖକୁ ତା ମୃତ୍ୟୁ ସବୁଟାକୁ ନେଇ ଆସିବ।" ଆଶ୍ଚର୍ଯ୍ୟର କଥା। ଅହଂ ନ ତିଷ୍ଠାମି ବୈକୁଣ୍ଠେ ଯୋଗିନ ହୃଦୟ ନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠତି ନାରଦ। ନାରଦ ପ୍ରଶ୍ନ କରିଛନ୍ତି, "ପ୍ରଭୁ, ଆପଣଙ୍କ ପ୍ରକୃତ ସ୍ଥାନ କ'ଣ?" ସେ କହୁଛି, ଯୋଉଠି ମୋର ଭଜନ କୀର୍ତ୍ତନ ହଉଥାଏ, ଅନ୍ଧକାରମୟ ସ୍ଥାନରେ ପ୍ରଦୀପ ସମାନ ମୁଁ ଜଳି ଉଠେ ଏବଂ ସେଇଠି ଆଲୋକିତ କରେ। ଗୋଟିଏ ଶିଷ୍ୟ କାନ୍ଦୁଣ ମନ୍ଦୁଣ ହେଇକରି ସିଆଡ଼ୁ ଫେରିଲା। ଗୁରୁଦେବ ଗୋଡ଼ ତଳେ ପଡ଼ିଗଲା। କହିଲେ, "କିରେ ବାପା, ତୁ ପଳେଇ ଆଇଲୁ? ସମସ୍ତେ ତ ମାରିକି ଆଣିଛନ୍ତି, ତୁ କ'ଣ ସେ ପାରାଟା ଧରିଛୁ?" କହିଲେ, "ଆଜ୍ଞା, ବହୁତ ଆଡ଼େ ଗଲି। ଗୋଟେ ପୋଲ ଭିତରକୁ ଗଳିଲି, ଗୁମ୍ଫା ଭିତରକୁ ଗଲି, ଗଛ କୋରଡ଼ରେ ବସିଲି, ଦେଖିଲି ଏମିତି କୋଉଠି ସ୍ଥାନ ନାହିଁ ଯୋଉଠି ଭଗବାନ ନାହାନ୍ତି। ତେଣୁ ହେ ଗୁରୁଦେବ, ମୋର ଅଦୃଷ୍ଟ ଖରାପ, ଯଦି କରିଛି ଭୁଲ, ସେଥିପାଇଁ ମୋତେ କ୍ଷମା କରିବେ। ଭଗବାନ ସର୍ବତ୍ର ଅଛନ୍ତି ପ୍ରଭୁ, ଏଇ କଥା ଜାଣିକି ମୁଁ ଆଉ ତାଙ୍କୁ ମାରିନି, ଆପଣଙ୍କ ପାଖକୁ ଫେରେଇ ଆସି। ଅଦୃଶ୍ୟ ଅପରାଧ ପାଇଁ ମୋତେ କ୍ଷମା କରିବେ।" ଟିକେ ଭାବିବେ ଆଜ୍ଞା, ପ୍ରଦୀପ ଯେମିତି ଜଳି ଉଠେ, ଅନ୍ଧକାର ଦୂରୀଭୂତ ହୁଏ, ଗୁରୁ ସେମିତି ଅନ୍ଧକାର ରୂପକ ହୃଦୟରେ ଆଲୋକର ପ୍ରଦୀପ ଜାଳନ୍ତି। ସେ ପିଲାଟିର ଆଲୋକ ଜଳିଗଲା ଏବଂ ସିଏ ଜଣେ ବିଶ୍ୱବିଖ୍ୟାତ ପଣ୍ଡିତ ହେଇଥିବାର ପ୍ରମାଣ ଶାସ୍ତ୍ରରେ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।